श्री गणेशाय नमः। नमस्कार बंधुगण, जय श्री कृष्ण। भक्ति सागर सस्मिता चैनल आपण मानक स्वागत। आज आपण मानक पई प्रस्तुत पद्म पुराण। यह पुराण पाठ करने द्वारा कि श्रवण करने द्वारा अनेक आध्यात्मिक और सांसारिक शुभफल मिलता है। यह 18 महापुराण मध्य द्वितीय स्थान दि जाइछि, जहाँ भगवान विष्णु महिमा एवं धर्मर मार्ग देखाई थाए। जानतरे हेउ बा अजाणतरे हेउ ए शरीर रे होइथिबा समस्त पापरु मुक्ति मिलता है। यह श्रवण और पठन करने द्वारा अश्वमेध एवं गंगा स्नानर पुण्यफल प्राप्ति होता है। जीवनर शेष समय वैकुंठ प्राप्ति एवं मोक्ष मिलता है। परिवारर धनधान्य स्वास्थ्य एवं मानसिक शांति वृद्धि पाई थाए। सत्य दया एवं भक्ति पथरे चलने को मनुष्य को प्रेरणा दिए। यही पुराण पाठ करने पूर्वर आपण मानंकु गोटे अनुरोध, चैनल टी को सब्सक्राइब करी कमेंट बॉक्स रे जय श्री कृष्ण लिखा जमा भी कुंठाबोध करेनि। तेबे आसंतो पद्म पुराण आरंभ करने पूर्वर प्रथमे श्री लक्ष्मी नारायण स्तुति पाठ करिबा, तापरे पद्म पुराण आरंभ करिबा। श्री लक्ष्मी नारायण स्तुति। जय लक्ष्मी नारायण जुगल मूर्ति, जय लक्ष्मी नारायण अगतिर गति, जय लक्ष्मी नारायण गरुड़ आसन, जय लक्ष्मी नारायण वैकुंठ भुवन, तुम्भे बेनि जगतर अट माता पिता, जगत कल्याणे तुम्भ वात्सल्य ममता, कीटु ब्रह्म जाए जेते प्राणियात जात, तुम्भरी करुणा पुरी रही सतत, तुम्भ इच्छा बिना वृक्षे पत्र न कळे, तुम्भ इच्छा बिना काहे पवन न चले, तुम्भरी इच्छारे सदा बहे निर्झरिणी, तुम्भरी इच्छारे शस्य दियई धरणी, तुम्भरी आज्ञारे रवि प्रकाशे किरण, तुम्भरी आज्ञारे हुए सदा राति दिन, तुम्भरी करुणा बळे 14 भुवन, आनंदे गढ़िले प्रभु सावित्री रमण, तुम्भरी कल्याण लभी प्रभु पंचानन, सृष्टि संहार दायित्व करन्ति बहन, अनंत कोटि ब्रह्मांड माळ माळ होई, तुम्भ लोमकूपे सदा शोभा पाउथाई, नमस्ते नमस्ते आहे क्षीर सिंधु मुद्रा, अनंत अंकरे सदा तुम्भ जोग निद्रा, पाद मंचाळन्ति सदा लक्ष्मी ठाकुराणी, जे जुग्म चरणे मुहि करई दईने, लक्ष्मी नारायण नाम थिब जार तुंडे, कौनसी समये ताकू जमन दंडे, लक्ष्मी नारायण नाम हेउ गळमाळी, श्री छामुरे दास करुअछि अळी। एबे आसंतु आरंभ करिबा पद्म पुराण। आजर विषय रही जयंती बेश्या और सुख पक्षी चरित।
ପଞ୍ଚଦଶ ଅଧ୍ୟାୟ। ଈଶ୍ୱର ଉବାଚ। ଈଶ୍ୱର କହନ୍ତି ଶୁଣ ହେମବନ୍ତ ପୁତ୍ରୀ, ନାରାୟଣଙ୍କ ମହିମା କହିବା ତ କତି। ଯାହାକୁ ଶୁଣିଲେ ସବୁ ପାପ ହୁଏ ନାଶ, ଅନ୍ତେ ବୈକୁଣ୍ଠପୁରେ କରେ ଯାଇ ବାସ। ସକଳ ସଂସାରେ ବିଷ୍ଣୁ ସେ ଜାତ ଜାଣ, ତେଣୁ ସେ ପଣ୍ଡିତେ ସବୁ ଦେଖନ୍ତି ସମାନ। ବ୍ରହ୍ମାଦି ସକଳ ଦେବେ ଜାଣ ବିଷ୍ଣୁ ଅଂଶ, ତାଙ୍କ ସେବା କଲେ ହରି ହୁଅନ୍ତି ସନ୍ତୋଷ। ରାମ ନାମ ସ୍ମରଣରେ ସର୍ବ ପାପ ହତ, ନାନା ଉପାୟରେ ବିଷ୍ଣୁ ସେବିବା ଉଚିତ। ଏ ସଂସାର କର୍ମ ଫାଶୁ କେହି ନ ଫିଟନ୍ତି, ହରିଙ୍କି ନ ଭଜି କେହି ମୁକତି ନୁହନ୍ତି। ବ୍ୟାପାର ଭୋଜନ ସ୍ୱପ୍ନ ଶୟନ ଗମନ, ହରିନାମ ନ ଭଜିଲେ ନୁହେଁ ସାଧୁଜନ। ତତ୍ତ୍ୱଜ୍ଞାନେ ନ ଭଜନ୍ତି ଯେ କମଳାପତି, ଭବ ଦୁଃଖ ପାରୁ ପାରି କଦାପି ନୁହନ୍ତି। ରାମ ନାମ ମହିମା ଗୋ ସାବଧାନେ ଶୁଣ, ଇହ ପୂର୍ବ ଜନ୍ମ ପାପ କରିବ ଦହନ। କୁରୁକ୍ଷେତ୍ରେ ସତ୍ୟ ଯୁଗେ ଥିଲା ବୈଶ୍ୟବର, ସତ୍ୟବସୁ ବୋଲି ନାମ ଅଟଇ ତାହାର। ଧାର୍ମିକ ବିବେକ ସତ୍ୟବାଦୀ ସୁଚିବନ୍ତ, ଜୟନ୍ତୀ ବୋଲି ତା ପତ୍ନୀ ସକୁଳେ ସମ୍ଭୂତ। ପିନସ୍ତନି ଶ୍ୟାମ ଅଙ୍ଗୀ ପରମା ସୁନ୍ଦରୀ, ତିନି ପୁରେ ଦୁର୍ଲଭା ସେ ମୁନି ମନହାରୀ। ସତ୍ୟବସୁ ଭର୍ତ୍ତା ତାର ଯୁବ କାଳେ ମଲା, କାମ ଭୋଗେ ମନରଥ ସମ୍ପୂର୍ଣ୍ଣ ନହିଲା। ଭର୍ତ୍ତା କୂଳ ଛାଡ଼ି ଯାଇ ପିତା କୂଳେ ରହି, କାମ ସରେ ତା ହୃଦୟ ହେଉଥାଇ ଦହି। ନବଯୁବା ବୟସୀ ସେ ଗର୍ଭରେ ଉନ୍ନତ, ଅହର୍ନିଶି କାମ ଭୋଗ କରଇ ବାଞ୍ଛିତ। ଜାତି କୁଟୁମ୍ବ ବନ୍ଧୁଙ୍କୁ ଭୟ ସେ ନ କଲା, ଆବର ବ୍ୟାପାର କୁଳ ଧର୍ମ ହିଁ ଛାଡ଼ିଲା। କନ୍ଦର୍ପ ବାଣରେ ସେହି ହୋଇ ବଶୀଭୂତ, ଯାର ପୁରୁଷ ମାନଙ୍କ ସଙ୍ଗେ ହେଲା ରତ। ଏ ସମସ୍ତ କଥା ପିତା ତାହାର ଜାଣିଲା, ବୋଇଲା ଦୁହିତା କୂଳେ କଳଙ୍କ ରଖିଲା। ଧର୍ମଜ୍ଞ ଯେ ଶୁଚିମନ୍ତ ବୈଶ୍ୟ ସେ ଅଟଇ, ଦୁହିତା କର୍ମ ଦେଖି ଯେ କୋପବନ୍ତ ହୋଇ। କନ୍ୟାକୁ ବୋଇଲା କୂଳେ କଳଙ୍କ ରଖିଲୁ, ପାପ ଭୟ ଛାଡ଼ି ଯାର ପୁରୁଷେ ରସିଲୁ। ଯେବେ ପାପ କର୍ମେ ଚିତ୍ତ ବଳିଲା ତୋର, ଏ ମୋହର ଘରୁ ବେଗେ ହୋଇ ଯାଅ ଦୂର। ଶୁଣି ଚକ୍ଷୁ ତମ୍ଭା ପ୍ରାୟ ରକ୍ତବର୍ଣ୍ଣ କରି, ତା ଘରୁ ବାହାରିଲେ ଯେ ସେହି ଯେ ନାରୀ। ନିର୍ଭୟରେ କାମ ସରେ ଉନ୍ମତ୍ତ ହୋଇ, ସ୍ୱଇଚ୍ଛାରେ ପୁରୁଷଙ୍କ ସଙ୍ଗରେ ବୁଲଇ। ବେଶ୍ୟାବୃତ୍ତି ଆଶ୍ରୟରେ ରହେ ଗୃହ କରି, ସବୁ ଯାର ପୁରୁଷଙ୍କ ସହିତେ ବିହରି। ଚଣ୍ଡାଳୁ ବ୍ରାହ୍ମଣ ଯାଏ ନାହିଁ ତା ନିୟମ, ଯେହୁ ଧନ ଦିଏ ତାର ସଙ୍ଗେ କରେ ପ୍ରେମ। ଇହ ପରଲୋକ ଦୁଇ ଧର୍ମକୁ ଛାଡ଼ିଲା, ବେଶ୍ୟାବୃତ୍ତି କରି ସୁଖେ କକାଳ ବଞ୍ଚିଲା। ଦିନେ ଅରଣ୍ୟ ଶବର ଆସି ସେ ନଗରକୁ, ବାଳ ସୁଖ ପକ୍ଷୀ ଆଣି ଦେଲା କତାକୁ। ଶ୍ରଦ୍ଧାରେ ସେ ଦ୍ରବ୍ୟ ଦେଇ ସୁଆକୁ କିଣିଲା, ରାମ ନାମ ପଢ଼ାଇବି ମନେ ବିଚାରିଲା। ଜୟନ୍ତୀ ତାହାକୁ ଯତ୍ନେ ରଖି ପିଞ୍ଜରାରେ,
ଉଚିତ ଆହାର ଦେଇ ପାଳଇ ଶ୍ରଦ୍ଧାରେ ଅପୁତ୍ରିକ ଅଟଇ ସେ ସତ୍ୟ ବସୁ ନାରୀ ସେ ଶୁକ ପକ୍ଷୀ କି ପାଳେ ପୁତ୍ର ପ୍ରାୟ କରି କିଛି କାଳ ଯାନ୍ତେ ଶୁକ ପକ୍ଷୀ ଯୁବା ହେଲା ରାମକୃଷ୍ଣ ନାମ ଦିବା ରାତ୍ରରେ ପଢ଼ିଲା ନିରନ୍ତର ରାମ ନାମ ସେ ବେଶ୍ୟା ପଢ଼ାଇ ସୁନ୍ଦର ଭାବରେ ଶୁକ ପକ୍ଷୀ ତା ପଢ଼ଇ ଶ୍ରୀରାମର ନାମ ସବୁ ବେଦ ମଧ୍ୟ ସାର ବେଶ୍ୟା ଶୁକ ଦୁହିଁଙ୍କର ପାପ ହେଲା ଦୂର ରାମ ବେନି ଅକ୍ଷରକୁ ଯେ ଜନ ବଜଇ ବ୍ରହ୍ମ ହତ୍ୟା ଆଦି ସର୍ପ ପାପ ସେ ନାଶଇ କୋଟି କୋଟି ଜନ୍ମର ଯେ ପାପ ମାନ ଥିଲା ପଢ଼ନ୍ତେ ପଢ଼ାନ୍ତେ ସବୁ ଦୂର ହୋଇଗଲା କାଳ ବସେ ବେଶ୍ୟା ଶୁକ ପାଇଲେ ପଞ୍ଚତ ଓଇଲେ ତାହାଙ୍କୁ ନେବା ପାଇଁ ଯମଦୂତ ଚଣ୍ଡ ଯେ ପ୍ରଚଣ୍ଡ ଆଉ କାଳ ଯେ ବିକାଳ ଅତି ଭୟଙ୍କର ରୂପଟେ ହାଙ୍କର କୋପ ଭରେ ଚର୍ମ ଫାସ ମୁଦ୍ଗର ଘେନିଣ ବାନ୍ଧିଲେ ଶୁକ ବେଶ୍ୟାକୁ ନିରାଶ କରିଣ ଯମରପୁରକୁ ଘେଣି ଯାଆନ୍ତେ ସତରେ ବିଷ୍ଣୁଦୂତଙ୍କୁ ସେ ପୁଣି ଭେଟିଲେ ବାଟରେ ବୈକୁଣ୍ଠ ଆସିଛନ୍ତି ଶ୍ରୀକୃଷ୍ଣ ଆଜ୍ଞାରେ ଶଙ୍ଖ ଚକ୍ର ଆସୁଛନ୍ତି ପଦ୍ମ ଧରି ଚାରିକରେ ବିଷ୍ଣୁର ସମାନ ପରାକ୍ରମୀ ସେ ଅଟନ୍ତି ଦେଖିଲେ ଦୁହିଁଙ୍କି ଯମଦୂତେ ବାନ୍ଧିଛନ୍ତି ମହାଭୟଙ୍କର ରୂପ ଅଙ୍ଗାର ଲୋଚନ ଅତି ଦୀର୍ଘ ଦନ୍ତ ରୋମ ଚର୍ମର ବସନ ବିଷ୍ଣୁଦୂତେ ବୋଇଲେ ରେ ଅଟକା ଦୂତ ବାନ୍ଧି ନେଉଅଛ କିମ୍ପା ଆମ୍ଭର ଭକତ ଶୁଣି ତାଙ୍କୁ ଯମଦୂତେ କୋପ ଭରେ କହି ଏ ପାପୀଙ୍କି ନେଉଅଛୁ ଯମ ଆଜ୍ଞା ପାଇ ମହାପାପୀ ଅଟନ୍ତି ଏ ଶୁକ ବେଶ୍ୟା ଜାଣ ନର୍କ କୁଣ୍ଡେ ପକାଇବୁ ବହୁତ ମାରିଣ ଶୁଣି ବିଷ୍ଣୁଦୂତ ମାନେ ମହାକୋପ କଲେ ବାଳାଦିତ୍ୟ ପ୍ରାୟ ବେନି ଚକ୍ଷୁ ବୁଲାଇଲେ ବୋଇଲେ ଯେ ବଡ଼ ଦୁଷ୍ଟ କାଳ ଦଣ୍ଡଧାରୀ ଶ୍ରୀହରିର ଭକତକୁ ନେଉଅଛି ଧରି ଦୁଷ୍ଟଙ୍କ ଚରିତ କାହିଁ କହି ନ ଯୋଗାଇ ପ୍ରାଣୀଙ୍କ ହିଂସାରେ ନିରନ୍ତରେ ରତ ଥାଇ ଦୁଷ୍ଟଙ୍କର ଚରିତ ଯେ ଅତି ଅଗୋଚର ନିଷ୍ପାପୀ ଜନଙ୍କୁ ଭୁଲୁଥାନ୍ତି ପାପୀ ବର ସାଧୁମାନେ ପୁଣ୍ୟବନ୍ତ ପାପୀଙ୍କି ବୋଲନ୍ତି ପାପୀ ଏ ସାଧୁଙ୍କୁ ଦେଖି ସର୍ବଦା ନିନ୍ଦନ୍ତି ସାଧୁ କର୍ମ ଦେଖି ସାଧୁ ହୁଅନ୍ତି ସନ୍ତୋଷ ପାପ କର୍ମ ଦେଖି ପାପୀ ହୁଅନ୍ତି ହରସ ପର ପାପ କର୍ମ ପାପୀ ଦେଖିଲେ ଆନନ୍ଦ ଶୋଭନ ପାଇଲେ ଯେନେ ଦରିଦ୍ରର ହୃଦ ପର କର୍ମ ସାଧୁ ଶୁଣି ହୁଅନ୍ତି ହରସ ସତେ ଭାର ରତ୍ନ ପାଇ କେମନ୍ତେ ସନ୍ତୋଷ ଦୈବର ମାୟା ଜାଣ ଅଟେ ବଳିଆର ପ୍ରାଣ ଥିଲେ ପାପୀ କରେ ପରର ସାର ପୁଣ୍ୟବନ୍ତ ଲୋକର ଯେ ପ୍ରାଣ ଗଲେ ଯିବ ତଥାପି ପରର ମନ୍ଦ ଚିନ୍ତା ନ କରିବ ଏତେ ବୋଲି ବିଷ୍ଣୁଦୂତେ ଶୁକ ବେଶ୍ୟାଙ୍କର ଚର୍ମଫାସ ବନ୍ଧନକୁ ଛେଦିଲେ ସତ୍ୱର ଯମଦୂତେ ଚାହିଁ କୋପେ ଅଗ୍ନି ପ୍ରାୟ ହେଲେ ତପ୍ତାଙ୍ଗର ପ୍ରାୟ ଚକ୍ଷୁ ରଙ୍ଗ ବର୍ଣ୍ଣ କଲେ
କ୍ରୋଧ ଭରେ ଚଣ୍ଡ ବିଷ୍ଣୁ ଦୁଷ୍ଟଙ୍କୁ ଚାହିଁଣ ବୋଲେ କିମ୍ପାଓ ବିଚାର କଲ ତୁମ୍ଭେ ପୁଣ ମହାପାପୀ ଅଟନ୍ତି ଏ ବେଶ୍ୟା ଶୁକ ଦୁଇ ଏହାଙ୍କୁ ନେବାକୁ ତୁମ୍ଭେ ଆସିଛ କିମ୍ପାଇଁ ମହାପାପୀ ଲୋକଙ୍କୁ ଯେ ଯମ ଦଣ୍ଡ ଦିଏ ପୁଣ୍ୟବନ୍ତ ଲୋକ ବୈକୁଣ୍ଠପୁର ଯାଏ ଯମ ଆଜ୍ଞା ପାଇ ଆମ୍ଭେ ନେବୁ ପାପୀ ବର ଯୁଦ୍ଧ କରି ଜିଣି ନିଅ ବିଷ୍ଣୁର କିଙ୍କର ଏତେ କହି କୋପ ଭରେ ଆୟୁଧ ଧଇଲେ ସିଂହନାଦ କରି 10 ଦିଗ କମ୍ପାଇଲେ ସୁପ୍ରକାଶ ଆଦି ବିଷ୍ଣୁ ଗଣେ ତାଙ୍କୁ ଚାହିଁ ଶଙ୍ଖନାଦେ କମ୍ପାଇଲେ ଚରାଚର ମହି ଯମଦୂତ ମାନେ କୋପେ ବିନ୍ଧିଲେ ଯେ ସର ଅଦୃଶ୍ୟ ହୋଇଲେ ସବୁ ଦୂତେ ଶ୍ରୀହରିର ତୀକ୍ଷ୍ଣ ଶୂଳ ଶକ୍ତି ସର ମୁହ ଗ୍ରମାଇଲେ ଚକ୍ରପେଶୀ ବିଷ୍ଣୁ ଦୂତେ ମୁଦ୍ଗର କାଟିଲେ କୋପେ ବିଷ୍ଣୁ ଦୂତେ ଗଦା କଲେ କପ୍ରହାର ବାଜେ ତାହାଙ୍କର ଶସ୍ତ୍ର ସବୁ ହେଲା ଚୂର ପିଟିଲେ ମୁଦ୍ଗର ପୁଣି ଚକ୍ର ପ୍ରହାରିଲେ ଖଣ୍ଡ ଖଣ୍ଡ କରି ତାଙ୍କ ଦେହକୁ କାଟିଲେ କାହା ବେନିକର ଛିଡ଼ି ପଡ଼ିଲା ଚରଣ କାହାର ହୃଦୟ ମଧ୍ୟେ ଭେଦି ଗଲା ବାଣ କାହା ନାକ ଛିଡ଼ି କାହା ଚକ୍ଷୁ ଫୁଟିଗଲା କେହି ଏକ ଚରଣରେ ଯାଇ ନ ପାରିଲା କେ ବିକଳ ହୋଇ ଦନ୍ତେ ଘେନିଲା ତୀରଣ କେବଲନ୍ତି ରଖ ପ୍ରଭୁ ପଶିଲେ ଶରଣ କେହି ବା ବିକଳେ ପ୍ରାଣ ଘେନି ପଳାଇଲା ଯମଦୂତେ ମଧ୍ୟ ଶ୍ରେଷ୍ଠ ଚଣ୍ଡତା ଦେଖିଲା ଦୂତଙ୍କର ମଧ୍ୟ ମହାବଳୀ ସେ ଅଟଇ ମୁଦ୍ଗର ଘେନିଣ ବିଷ୍ଣୁ ଦୂତଙ୍କୁ ପିଟଇ ବାଜି ବିଷ୍ଣୁ ଦୂତଙ୍କର ଫାଟିଗଲା ଶିର ରଣ ଛାଡ଼ି ପଳାଇଲେ ବହେ ରକ୍ତ ଧାର ଚଣ୍ଡର ମୁଦ୍ଗର ଘାତ ସହି ନ ପାରିଲେ ସୁପ୍ରକାଶ ପିଠି ଆଡ଼େ ଯାଇ ନ ଲୁଚିଲେ ବେଗେ ସୁପ୍ରକାଶ ଗଦା ଘେନି ବୁଲାଇଲା ମନ୍ଦାର ପୁଷ୍ପର ପ୍ରାୟ ଚକ୍ଷୁ ରଙ୍ଗ କଲା ପିଟିଲେ ସେ ଯମଦୂତ ଅଙ୍ଗେ ଗଦା ବର ଦେଖି କୋପେ ଚଣ୍ଡ ବେଗେ ମାଇଲା ମୁଦ୍ଗର ଦୁଇ ଶସ୍ତ୍ର ବାଜି ତହୁଁ ଅନଳ ଉଠିଲା ପ୍ରଳୟ କାଳର ଅଗ୍ନି ପରି ଦେଖାଗଲା ଅଗ୍ନିକଣା ମାନ ବୃଷ୍ଟି ହେଲା ସଂସାରରେ ଦେଖି ସର୍ବଲୋକେ ଭୟ ପାଇଲେ ମନରେ କୋପେ ଚଣ୍ଡ ପୁନରୂପୀ ମୁଦ୍ଗର ପିଟିଲା ସୁପ୍ରକାଶ ହୃଦୟରେ ବ୍ୟଥା ଜନ୍ମାଇଲା ବିଷ୍ଣୁ ତୁଲ୍ୟ ପରାକ୍ରମ ଅଟେ ସୁପ୍ରକାଶ ମୁଦ୍ଗର ଘାତ ପାଇଣ କଲା ମନେ ତ୍ରାସ ଶ୍ରୀହରି ସୁମରି ଗଦା ଘେନିଣ ଧାଇଲା ଚଣ୍ଡର ଶିରରେ ନେଇ ବେଗେ କଚାଡ଼ିଲା ବାଜି ଭୂମିରେ ଶୋଇଲା ହୋଇଲା ମୂର୍ଚ୍ଛିତ ସର୍ବାଙ୍ଗ ଯାକରୁ ତାର ବହିର କତ ବାଳ ଆଦିତ୍ୟର ପ୍ରାୟ ଦିଶେ ଦେହ ତାର ତାଙ୍କୁ ଦେଖି ଯମଦୂତେ ହୋଇଲେ କାତର ମୂର୍ଚ୍ଛିତ ଚଣ୍ଡକୁ ଘେନି ଦୂତେ ପଳାଇଲେ ଯମର ଆଗରେ ଯାଇ ପ୍ରବେଶ ହୋଇଲେ ଦେଖି ବିଷ୍ଣୁ ଦୂତ ମାନେ ଆନନ୍ଦ ହୋଇଣ ଜୟ ଶଙ୍ଖ ଦେଇ ତାଙ୍କୁ ରଥେ ବସାଇଣ ରାଜହଂସ ପ୍ରାୟ ତାଙ୍କ ତେଜ ବିକାଶ ବୈକୁଣ୍ଠପୁରେ ଗଲେ ସେ ଦୁହିଁଙ୍କୁ ନେଇ
ଶୋକବେଶାଙ୍କର ପାପ ହୋଇଲା ଦହନ, ଶ୍ରୀହରି ତାହାଙ୍କୁ ନେଇ ଦେହେ କଲେ ଲୀନ। ରକ୍ତେ ଜର ଜର ହୋଇ ଯମଦୂତେ ଗଲେ, କର ଯୋଡ଼ି କାନ୍ଦି ରାଜା ଗରେ କହିଲେ, ବୋଇଲେ ହେ ଯମ ସୂର୍ଯ୍ୟ ପୁତ୍ର ଅଟୁ ତୁହି, ଆମ୍ଭ ପେଶିଲୁ ପାପି ଯେ ଆଣିବାର ପାଇଁ। ବିଷ୍ଣୁଦୂତେ ଆମ୍ଭଙ୍କୁ ଯେ ଦେଲେ ଏତେ ଦୁଃଖ, ତୁହି ଯେ ଥାନ୍ତେ ଆମ୍ଭେ ହୋଇଲୁ ନିରେଖ। ବେଶ୍ୟାଶୁକ ଦୁହେଁ ଥିଲେ ମହାପାପୀ ବର, ରାମ ନାମ ଜପିଣ ସେ ପାପ କଲେ ଦୂର। କୋଟି କୋଟି ପାପ ତାଙ୍କ ସଂଖ୍ୟା ନହେ କରି, ବୈକୁଣ୍ଠକୁ ବିଷ୍ଣୁ ଦୂତେ ତାଙ୍କୁ ନେଲେ ଧରି। ତୋହର ଯେ ଦଣ୍ଡ ମହାପାତ କି ଅଟଇ, ତାଙ୍କୁ ବିଷ୍ଣୁ ଦୂତେ ନେଲେ କିମ୍ପାଇଁ ଛଡ଼ାଇ। ତୋର ଦୂତ ହୋଇ ପାପି ଆଣି ନ ପାରିଲୁ, ବିଷ୍ଣୁ ଦୂତଙ୍କର ହାତେ ପ୍ରାଭବ ପାଇଲୁ। ଶୁଣି ଯମ କହେ ଦୂତ ଶୁଣ ମୋ ବଚନ, ଆମ୍ଭ ଦଣ୍ଡ ନୁହଁ ଯେ ଭଜେ ରାମ ନାମ। କୃଷ୍ଣ ନାମ ଗୋବିନ୍ଦ ଯେ ବୋଲନ୍ତି ତୁଣ୍ଡର, ସେ ଆମ୍ଭର ଦଣ୍ଡ ନୁହେଁ ଭକ୍ତ ଶ୍ରୀହରିର। ଏକା ରାମ ନାମ ଯେତେ ପାତକ ନାଶଇ, ଯେତେ ପାପ ସଂସାରରେ କେହି କରି ନାହିଁ। ସବୁ ପାପ ନାଶେ ରାମ ଶ୍ରୀ ମଧୁସୂଦନ, ଆମ୍ଭ ଦଣ୍ଡ ନୁହଁ ଯେ କୃଷ୍ଣ କରେ ଧ୍ୟାନ। ଜଗନ୍ନାଥ ବିଷ୍ଣୁ ହରି ଗୋବିନ୍ଦ କେଶବ, ଭକତ ବତ୍ସଳ ନାରାୟଣ ବାସୁଦେବ। ଯେଉଁମାନେ ଭକ୍ତି ଭାବେ ନାମ ଜପନ୍ତି, ଆମ୍ଭର ସେମାନେ ଦଣ୍ଡ ସର୍ବଥା ନୁହନ୍ତି। ଲକ୍ଷ୍ମୀପତି ପଦ୍ମନାଭ କେଶୀ ବିନାଶନ, ଅଚ୍ୟୁତ ଅନନ୍ତ ପ୍ରଭୁ ଦେବ ଭଗବାନ। ଏମନ୍ତ ବୋଲି ଯେ ଜନ ନାମ ଭଜୁଥାନ୍ତି, ଶୁଣ ଦୂତ ମାନେ ଆମ୍ଭ ଦଣ୍ଡ ସେ ନୁହନ୍ତି। ଦାମୋଦର ମାଧବ ଯେ ଶ୍ରୀ ପୁରୁଷୋତ୍ତମ, ମୁକୁନ୍ଦ ମୁରାରୀ ଶ୍ୟାମ ଭଜନ୍ତି ଯେ ନାମ। ସେମାନଙ୍କ ପାଖକୁ ନ ଯିବ ଯମଦୂତ, ଆମ୍ଭ ଦଣ୍ଡ ନୁହନ୍ତି ସେ ଜୀବନ ମୁକତ। ଭକ୍ତିରେ ଭଜନ୍ତି ଯେଉଁମାନେ ଚକ୍ରଧର, ଶୁଣ ଦୂତେ ତାଙ୍କର ମୁଁ ଅଟଇ କିଙ୍କର। କମଳ ଲୋଚନ ପ୍ରଭୁ ସେବାରେ ଯେ ଥାନ୍ତି, ଏକାଦଶୀ ବ୍ରତ ଭକ୍ତି ଭାବରେ କରନ୍ତି। ମଣଇ ସାକ୍ଷାତେ ମୁହିଁ ତାଙ୍କୁ ଭଗବାନ, ନୁହନ୍ତି ସେ ଆମ୍ଭ ଦଣ୍ଡ ଦୂତ ତୁମ୍ଭେ ଶୁଣ। ବିଷ୍ଣୁ ପାଦ ଦକ ନିତ୍ୟ ଶିରେ ଯେ ଘେନନ୍ତି, କପଟ ଛାଡ଼ି ହରିଙ୍କି ଧ୍ୟାନ ଯେ କରନ୍ତି। ଏମାନେ ଅଟନ୍ତି ଜାଣ ବୈକୁଣ୍ଠବାସୀ, ତୁମ୍ଭେମାନେ ତାଙ୍କ ଠାରୁ ନ ଯିବ ଭରସି। ହରି ନୈବେଦ୍ୟ ଖାଇ ପାପ ଯେ ନାଶଇ, ଗଲେ କନେ ଶିରେ ନିତ୍ୟ ତୁଳସୀ ବହି। ଶୁଣି ଦୂତେ ସେମାନଙ୍କ ନିକଟେ ନ ଯିବ, ଜାଣିବ ଅଟନ୍ତି ସେହି ନିଶ୍ଚୟ ବାସୁଦେବ। ମାତା ପିତା ଗୁରୁ ବିପ୍ର ସେବା ଯେ କରନ୍ତି, ଦୁଃଖୀ ଜନ ଦେଖି ଚିତ୍ତେ ଦୟା ବହିଥାନ୍ତି। ଶୁଣ ଦୂତେ ତାଙ୍କର ମୁଁ ଅଟଇ ଅଧୀନ, ନ ଯିବ ତାଙ୍କ ପାଖକୁ ଘେନି ମୋ ବଚନ। ସର୍ବଦା ଯେ ସତ୍ୟବାଦୀ ଶରଣ ପାଳଇ, ପରଦ୍ରବ୍ୟ ଦେଖିଣ ଯେ ଲୋଭ ନ କରଇ। ସେମାନେ ଦଣ୍ଡକୁ ଯୋଗ୍ୟ ନୁହନ୍ତି ମୋହରି, ତାହାଙ୍କ ପ୍ରଭୁ ଅଟନ୍ତି ବୈକୁଣ୍ଠ ବିହାରୀ। ଅନ୍ନ ଜଳ ଦାନ ସେହୁ ସର୍ବଦା ଦିଅଇ,
ଦରିଦ୍ର ବିପ୍ରକୁ ବୃତ୍ତି ଦେଇ ଯେ ପୋଷଇ, ମୋହର ତାହାଙ୍କ ଠାରେ ନାହିଁ ଅଧିକାର। ଶୁଣି ମୋ ବଚନ ଦୂତେ ହୃଦୟରେ ଧର, ଜ୍ଞାତି ବନ୍ଧୁ ପୋଷିଣ ଯେ କହେ ପ୍ରିୟ ବାଣୀ। କୋପଦମ୍ଭ ମତ ଗର୍ବ ମତ୍ସର ନ ଜାଣି, ସେ ମୋହର ଦଣ୍ଡ ନୁହେଁ ଶୁଣ ମୋର ଦୂତେ। ତାହାଙ୍କ ନିକଟକୁ ନ ଯିବ କଦାଚିତେ, ସବୁ ଇନ୍ଦ୍ରିୟ ଜିଣି ଇଚ୍ଛା ନ କରେ ଯେ ପାପ। ନିରନ୍ତର ରାମ କୃଷ୍ଣ କରୁଥାଇ ଜପ, ଶୁଣ ଦୂତମାନେ ତାଙ୍କ ନିକଟେ ନ ଯିବ। ଦୂରରୁ ଦେଖିଣ ନମସ୍କାର ଯେ କରିବ, ଦୂତଙ୍କୁ ପ୍ରବୋଧ କରି ମନ୍ତ ପ୍ରକାରେ। ରହିଲା ସେ ଯମରାଜା ନିଜ ଅଧିକାରେ, ନାରାୟଣ ନାମ ସବୁ ଦେହରୁ ଅଧିକ। ଜାଣି ରାମକୃଷ୍ଣ ହୃଦେ ଜପନ୍ତି ବିବେକ, ରାମ ବେନି ଅକ୍ଷର ଏ ସଂସାରରେ ସାର। ତାହା ସୁମରିଲେ ପାପି ବସେ ବୈକୁଣ୍ଠର, ରାମ ନାମର ମହିମା ଜାଣନ୍ତି ସେ ଶିବ। ତାଙ୍କ ବିନୁ ନ ଜାଣନ୍ତି କେହି ତାର ଭାବ, ଭକ୍ତି ଭାବେ ହରିର ଯେ ପଢ଼େ ସହସ୍ର ନାମ। ତାହାର ସମାନ ଫଳ ଏକା ରାମ ନାମ। ଯେତେ ପାପୀ ଅଛନ୍ତି ଏ ସଂସାର ଭିତରେ, ଦୁଷ୍ଟପଣେ ରାମ ନାମ ନ ଜପି ହୃଦୟରେ। ଶୁଣିବାକୁ ସୁନ୍ଦର ଯେ ତାର ଗୁରୁ ନାହିଁ, ମୁକ୍ତିଦାତା ସେ ରାମଙ୍କୁ ପାପୀ ନ ସ୍ମରଇ। ଘୋର ଦୁଃଖ ଲୋଭୀ ଭକ୍ତ ରାମ ନାମ ଧରି, ସବୁ ପାପ ନାଶିବ ସେ ବୈକୁଣ୍ଠପୁରୀ। ସଂସାରରେ ରାମ ନାମ ଠାରୁ ନାହିଁ ସାର, ନାହିଁ ଯେ ନହିବ ଜାଣ ହୃଦୟରେ ଧର। ଯେତେବେଳେ ଯାଏ ରାମ ନାମ ନ ଭଜଇ, ସେତେବେଳେ ଯାଏ ପାପ ପାପୀ ଦେହେ ଥାଇ। ଭକ୍ତି ଭାବେ ଏହାଙ୍କୁ ଯେ କରନ୍ତି ଦର୍ଶନ, କୋଟି କୋଟି ଜନ୍ମ ପାପ କରନ୍ତି ଦହନ। ସେ ଚତୁର୍ଦ୍ଧା ମୂରତିକୁ ଯେହୁ ଦେଖି ନାହିଁ, ସତେ ପୁଣ୍ୟ କଲେ ସେହି ମୁକ୍ତି ନ ଲଭଇ। ଯାହାର ଦେହରେ ପୁଣି ଥାଏ ବେତ ଚିହ୍ନ, ଇନ୍ଦ୍ରାଦି ଦେବତା ତାକୁ କରନ୍ତି ବନ୍ଦନ। ଇନ୍ଦ୍ରାଦି ଦେବତା ମର୍ତ୍ତ୍ୟପୁରେ ଆସିଥାନ୍ତି, ଅପାଣର ଜୀବାତ୍ମାକୁ କୃତାର୍ଥ କରନ୍ତି। ମନେ ବିଚାରନ୍ତି ଦେବେ ମର୍ତ୍ତ୍ୟ ଜାତ ହୋଇ, ପୁରୁଷୋତ୍ତମରେ ମହାପ୍ରସାଦକୁ ଖାଇ। ଶ୍ରୀ ଜଗନ୍ନାଥଙ୍କୁ ବେତ ବାଜନ୍ତା ଉପର, ଆବର ଜନ୍ମ ମରଣ ନୁହନ୍ତା ଆମ୍ଭର। ଯେ କ୍ଷେତ୍ରରେ ଅଛି କଳ୍ପ ବଟ ବୃକ୍ଷ ଶ୍ରେଷ୍ଠ, ଦର୍ଶନ କଲେ କୋଟି ଯୁଗ ପାପ ଭ୍ରଷ୍ଟ। ବଳଭଦ୍ର ଜଗନ୍ନାଥ ସୁଭଦ୍ରା ଦର୍ଶନ, ମାର୍କଣ୍ଡେୟ ଯେ ମାଧବ ଯମ ହନୁମାନ। ଲକ୍ଷ୍ମୀ ଦେବୀ ବିମଳା ଯେ ନୃସିଂହ ଗଣେଶ, ପାତାଳ ଈଶ୍ୱର ଦେଖେ କାଶୀ ବିଶ୍ୱନାଥ। ବଟ ଆଦି ଏମାନଙ୍କୁ ଦର୍ଶନ ଯେ କଲେ, କୋଟି କୋଟି ଜନ୍ମ ପାପ ଦେହରୁ ସେ ହରେ। ଦୟଣା ଭଙ୍ଗୀର ଯାତ୍ରା ରହି ଯେ ଦେଖଇ, ସମସ୍ତ ପାତକ ନାଶି ମୁକ୍ତି ସେ ଲଭଇ। ଚୈତ୍ର ବାରୁଣୀରେ ମହୋଦଧି ସ୍ନାନ କରି, ସବୁ ପାପ ନାଶ ଯେ ଦେଖଇ ଶ୍ରୀ ହରି। ବୈଶାଖ ମାସରେ ଶୁକ୍ଳ ଦ୍ୱାଦଶୀ ତୃତୀୟା, ଦେଖଇ ଚନ୍ଦନ ଯାତ୍ରା ଛାଡ଼େ ସର୍ବମାୟା। ଜ୍ୟେଷ୍ଠ ଶ୍ରୀହରିର ସ୍ନାନ ଯାତ୍ରା ଯେ ଦେଖଇ, ସବୁ ମହାପାପ ନାଶି ବୈକୁଣ୍ଠେ ବସଇ।
ବ୍ରହ୍ମାଦି ସକଳ ଦେବେ ଶୂନ୍ୟରେ ଥାଇଣ ଦେଖନ୍ତି ଶ୍ରୀ ଜଗନ୍ନାଥଙ୍କ ମହାସ୍ନାନ। ଆଷାଢ଼େ ଗୁଣ୍ଡିଚା ଯାତ୍ରା ଦେଖେ ଶ୍ରୀ ହରିର ପାପ ନାଶୀ ମୁକ୍ତ ହୋଇଯାଏ ସ୍ୱର୍ଗପୁର। ବଳଭଦ୍ରଙ୍କର ରୂପ ରଥେ ଯେ ଦେଖଇ ଅପୁତ୍ରିକ ହୋଇଥିଲେ ପୁତ୍ର ସେ ଲଭଇ। ବହୁତ ଯେ ପୁତ୍ର ବଛା ହୁଅନ୍ତି ତାହାର ବନ୍ଧ୍ୟା ଯେ ଦୁର୍ଭାଗା ନହେ ସହସ୍ର ଯୁଗର। ଗୁଣ୍ଡିଚା ମଣ୍ଡପେ ଯେହୁ ଦେଖି ତିନି ପୁର ସକଳ ରୋଗରୁ ନାଶ ହୋଇ ନାଶେ ପାପ। ଦ୍ୱାଦଶ ଯାତ୍ରାରେ ସାର ଗୁଣ୍ଡିଚା ଅଟଇ ଯେ ଦେଖଇ ଭକ୍ତି ଭାବେ ମୁକ୍ତି ସେ ଲଭଇ। ଶୟନ ଥିବନ ଯାତ୍ରା ଅଟଇ ଯେ ସାର ଯେ ଦେଖଇ ମୁକ୍ତ ହୋଇଯାଏ ସ୍ୱର୍ଗପୁର। କାର୍ତ୍ତିକରେ ଜଗନ୍ନାଥ ରୂପ ଯେ ଦେଖଇ କୋଟି ଜନ୍ମ ପାପ ନାଶୀ ବୈକୁଣ୍ଠେ ବସଇ। ପୁରୁଷୋତ୍ତମ ମହିମା କହି ନ ସରଇ ଜଇଁ ଦାନ ଦେଲେ କୋଟି ଗୁଣ ଫଳ ପାଇ। ସବୁ ତୀର୍ଥ ମାନଙ୍କରେ ଅଟଇ ସେ ସାର ତହିଁ ଦାନ ଦେଲେ ପ୍ରାଣୀ ଭବୁ ହୁଅନ୍ତି ପାର। ବାସୁଦେବ ପ୍ରୀତି ଅର୍ଥେ ଦିଅଇ ଯେ ଦାନ ତା ଶରୀର ସବୁ ପାପ ହୁଅଇ ଦହନ। ସାବଧାନ ହୋଇ ଏବେ ଶୁଣ ଗୋ ପାର୍ବତୀ ପୂର୍ବରୁ ବୃତ୍ତାନ୍ତ ଶୁଣି ଲଭିବ ମୁକତି। ସେହି କ୍ଷେତ୍ରେ ଧର୍ମ ତତ୍ତ୍ୱ ବୋଲି ଶୂଦ୍ର ଥିଲା ଉଦ୍ବିଗ୍ନ ବୋଲିଣ ତାର ପୁତ୍ରେକ ଜନ୍ମିଲା। ଧର୍ମ ଛାଡ଼ି ପାଷାଣ୍ଡଙ୍କ ସଙ୍ଗତରେ ରହି ବେଦ ମାର୍ଗ ହେବ ବିପ୍ର ନିନ୍ଦା ସେ କରଇ। ପର ସ୍ତ୍ରୀ ପର ଧନ କରଇ ହରଣ ମିଥ୍ୟା ବାଣୀ କହେ ସଦାଚାର ଛାଡ଼ିଣ। ଗୋମାଂସ ଖାଇଣ ପାପୀ ସୁରାପାନ କରେ ବିଶ୍ୱାସଘାତକେ ସେହି ଶରଣ କୁମାରେ। ପ୍ରତିଦିନ ଘରେ ପଶି ଚୋରି ସେ କରଇ ସକଳ ପଦାର୍ଥ ନେଇ ବେଶ୍ୟାକୁ ଦିଅଇ। ଯେତେ ପାପ ସଂସାରରେ ବିଧାତା ଲିଛି ସବୁ ତାହା କଲା ଧର୍ମ ତତ୍ତ୍ୱ ଶୂଦ୍ର ବଛି। ଦେଖି ମାତା ପିତା ବନ୍ଧୁ ଆକୁଳ ହୋଇଲେ ଦିନେ ବନ୍ଧୁ ବାନ୍ଧବଙ୍କୁ ଡକାଇ ଆଣିଲେ। ପୁତ୍ରଙ୍କୁ ଡାକି ବହୁତ ବୁଝାଇଣ କହି କେବେ ବୋଲ ନ କଲା ମୂର୍ଖ ବୁଦ୍ଧି ସେହି। ସମସ୍ତେ ବୋଇଲେ ପାପୀ ଜନ୍ମିଲା ଏ କୂଳ ଧର୍ମର ମାର୍ଗକୁ ଛାଡ଼ି ହେଲା ମତି ଭୋଳ। ଅଭକ୍ଷ ଭକ୍ଷଣ ଚର ବୃତ୍ତି ଆଚରିଲା ଆମ୍ଭ ଶୂଦ୍ର କୂଳରେ କଳଙ୍କ ରଖିଲା। ଯେଉଁ କ୍ଷୀର ସମୁଦ୍ରରୁ ଚନ୍ଦ୍ର ହୋଇ ଜାତ କାଳକୂଟ ବିଷ ତହିଁ ହୋଇଲା ସମ୍ଭୂତ। ନିର୍ମଳ କୂଳରେ କଳଙ୍କ ରଖିଲା ଯଶ କୀର୍ତ୍ତି ଧର୍ମ ଧନ ସକଳ ନାଶିଲା। ସୁପୁତ୍ର ଜନ୍ମିଲେ କୂଳ ହୁଇ ବର୍ଦ୍ଧିତ କୁପୁତ୍ର ଜନ୍ମିଲେ ପାପେ କୂଳ ହୁଏ ହତ। ଏହିପରି ସମସ୍ତେ ଯେ କହିଲେ ତାହାକୁ ବାହାର କରିଣ ଦେଲେ ପାପୀ ଉଦ୍ବିଗ୍ନକୁ। ପିତାମାତା ଛାଡ଼ି ଘରୁ ଯେ ବାହାରି ଗଲା ଅନାଶ୍ରିତ ହୋଇ ଚୌର ବୃତ୍ତି ଆଶ୍ରା କଲା। ଘୋର ଧର୍ମରେ ରହି ଜୀବ ହିଂସା କରି ଦୁଇ ଲୋକ ତ୍ୟାଗ କଲା ପାପକୁ ଆଚରି। ଦିନେ କ୍ଷେତ୍ର ଲୋକ ତାକୁ ଚୋରିରେ ଧଇଲେ ରାଜାର ଆଗରେ ଦୃଢ଼େ ବାନ୍ଧି ନେଇ ଦେଲେ। ବୋଇଲେ ଆଚର କଣ କହିଲେ ନ ସରେ ରାତ୍ରେ ଘରେ ପଶି ଧନ ଦ୍ରବ୍ୟ ଚୋରି କରେ।
ଧର୍ମତତ୍ତ୍ୱ ଶୂଦ୍ରର ଏ ଅଟଇ କୁମାର, ଉଦ୍ବିଗ୍ନ ବୋଲିଣ ନାମ ଅଟଇ ଏହାର। ଶୁଣି ରାଜା ପିତା ତାକୁ ଉପରୋଧ କଲା, ପ୍ରାଣ ହତ୍ୟା ନ କରିଣ ତାକୁ ଛାଡ଼ିଦେଲା। ସେହି ଚୌର ବୃତ୍ତି କରି ଉଦ୍ବିଗ୍ନ ବୋଲଇ, ଦିନେ ମହୋଦଧି ତଟେ ରହିଲା ସେ ଯାଇ। ସମସ୍ତ ବ୍ରାହ୍ମଣ ମାନେ ତହିଁ କରି ସ୍ନାନ, ଭକ୍ତି ଭାବେ ପୂଜା କଲେ ଦେବ ଭଗବାନ। ଗନ୍ଧ ପୁଷ୍ପ ଧୂପ ଦୀପ ନାନା ଉପହାରେ, ଭକ୍ତି ଭାବେ ହରି ପୂଜା କଲେ ବିପ୍ରବରେ। ଏକ ଆରେ କରେ ସବୁ ହେଲେ କୁହାକୁହି, ସେଠାରେ ଉଦ୍ବିଗ୍ନ ବସି ସମସ୍ତ ଦେଖଇ। କେବଳ ମୁଁ ପୂଜିଲି ଆଜି ନରହରି, ଆମ୍ବ ଫଳ ଶ୍ରୀକୃଷ୍ଣଙ୍କୁ ଦେଲି ଦାନ କରି। ଯେତେ କାଳ ମର୍ତ୍ତ୍ୟରେ ମୁଁ ଦେହ ଧରିଥିବି, ହରିଙ୍କି ଦେଲଇଁ ଦାନ ଆଉ ନ ଖାଇବି। କେବଳ ମୁଁ ପୂଜିଛି ଆଜି ଚକ୍ରଧର, ଦାନ କରିଦେଲି ପୋକ ଫଳ ଯେ ତମ୍ଭାର। ଯେତେ କାଳ ସଂସାରରେ ଥିବ ମୋର ପ୍ରାଣ, ନ କରିବି କଦଳୀର ଫଳ ମୁଁ ଭକ୍ଷଣ। କେବଳ ଆଜ ମୁଁ ପୂଜିଲି ଶ୍ରୀରାମଙ୍କୁ, ପାଚିଲା ଡାଳିମ୍ବ ଦାନ କଲଇଁ ତାହାକୁ। ଯାବତ ମୁହିଁ ଜୀବନ ଘେନି ରହିଥିବି, ଶ୍ରୀହରିଙ୍କି ଦେଲି ଦାନ ଆଉ ନ ଖାଇବି। କେବଳ ମୁଁ ପୂଜିଲି ଆଜି ନାରାୟଣ, ପାଚିଲା ପଣସ ଫଳ ଦାନ କଲି ଜାଣ। ଆବର ମୁଁ ସେ ଫଳ ଯେ ନ କରିବି ଗ୍ରାସ, ଯାବତ ମୋହର ପ୍ରାଣ ଥିବ କଣ୍ଠ ଦେଶ। କେବଳ ଆଜ ମୁହିଁ ପୂଜିଲି ହରିଙ୍କୁ, ଚମ୍ପା ଦେବ କୂଳ ପୁଷ୍ପ ଦେଇଣ ତାହାଙ୍କୁ। ଯେତେ କାଳ ସଂସାରରେ ଜିଥିବି ମୁହିଁ, ଏତିନି ପୁଷ୍ପକୁ ମୁହିଁ ଶିରେ ନ ଦେବଇଁ। କେବଳ ମୁଁ ପୂଜିଲି ଆଜି ନାରାୟଣ, କୃଷ୍ଣଙ୍କୁ କର୍ପୂର ଚୂର୍ଣ୍ଣ ପାନ କଲି ଦାନ। ଯେତେ କାଳ ଥିବ ମୁଁ ଏହି ପୃଥିବୀରେ, କର୍ପୂର ଚୂର୍ଣ୍ଣ ଯେ ପାନ ନ ଦେବି ତୁଣ୍ଡରେ। ଏମନ୍ତ ବିପ୍ରଙ୍କ ବାଣୀ ଉଦ୍ବିଗ୍ନ ଶୁଣିଲା, ମୁକି ହରିଙ୍କି ଦେବି ମନେ ବିଚାରିଲା। ବୋଇଲା ହରିଙ୍କି ଦେଲେ ପୁଣ୍ୟ ଯେବେ ହୋଇ, ଯାହା ଦାନ ଦେଇଥାଇ ସେ ଦ୍ରବ୍ୟ ନ ଖାଇ। ବୋଇଲା ଏ ଯେତେ ଦ୍ରବ୍ୟ ଅଛି ସଂସାରରେ, ତାହା ମୁଁ ପାଇଲେ ସବୁ କରିବି ଆହାରେ। ସବୁଆଡ଼େ ମୁହିଁ ଚୋର ପଣେ ବୁଲୁଥିବି, ଯହିଁ ଯାହା ପାଇବି ତା ଅବଶ୍ୟ ଖାଇବି। ଯେ ମୋତେ ନ ମିଳିବ ତା ଦେବି ନାରାୟଣ, ମିଳିଲା ପଦାର୍ଥ ଦେଲେ ପାଇବି କି ଗୁଣ। ଏତେ ବୋଲି ଆପଣାର ମନେ ବିଚାରିଲା, ମୋତେ ଗୁଡ଼ ଶଗଡ଼ ନ ମିଳିବ ବୋଇଲା। ଜିଥିବା ଯାଏ ସେ ତ ମୋତେ ନ ମିଳିବ, ତାହା ମୁହିଁ ଦାନ କରିଦେଇ ବାସୁଦେବ। ଯେତେ କାଳ ସଂସାରେ ମୁଁ ପ୍ରାଣେ ଜିଥିବି, ଯାହା ଦେଲି ହରିଙ୍କି ତା ଆଉ ନ ଖାଇବି। ଏମନ୍ତେ ସକଳ ବିପ୍ରେ ଗଲେ ଯେ ଯା ଘରେ, ଉଦ୍ବିଗ୍ନ ପଶିଲା ଯାଇ ଘୋର ଅରଣ୍ୟରେ। ରାତ୍ର ଦିବା ଖଣ୍ଡ ପଣେ ବାଟ ଜଗିଥାଏ, ପଥୁକି ମାରିଣ ଧନ ଦ୍ରବ୍ୟ ଘେନି ଯାଏ। ଗ୍ରାମେ ପଶି ନ ପାରଇ ରାଜାର ଭୟରେ, ଖଣ୍ଡ ପଣେ ବାଟ ମାରେ ପଶି ଅରଣ୍ୟରେ। ଦିନେ ସେ ଅରଣ୍ୟ ବାଟେ ଶଗଡ଼ ଘେନିଣ,
ବେପାରୀ ଯାଉଛି ଗୁଡ଼ ତହିଁରେ ଭରିଣ। ତାହାକୁ ଏକାକୀ ଦେଖି ଉଦ୍ବିଗ୍ନ ମାଇଲା, ଗୁଡ଼ର ଶଗଡ଼ ବନ ଭିତରକୁ ନେଲା। ଦେଖିଣା ଶଗଡ଼େ ଗୁଡ଼ ଅଛି ଯେ ଭରିଣ, ପୂର୍ବଦିନ ଦେଲା କଥା କଲା ସୁମରଣ। ବୋଇଲା ହରିଙ୍କି ଦାନ ଦେଇଛି ପୂର୍ବରେ, କେମନ୍ତେ ଖାଇବି ଗୁଡ଼ ଅଛି ଶଗଡ଼ରେ। ପୂର୍ବ କର୍ମ ବସେ ଏତେ ଅର୍ଜିଲି ପାତକ, ଏବେ ବିଷ୍ଣୁଦ୍ରୋହୀ ହେଲେ ପଡ଼ିବି ନରକ। ବିଷ୍ଣୁ ବିନା ଏ ସଂସାରେ ଆନ କେହି ନାହିଁ, ତାଙ୍କ ଦ୍ରୋହୀ ହେଲେ ପ୍ରାଣୀ ମୁକତ ନୁହଁ। ପତ୍ର ପୁଷ୍ପ ଫଳ ଜଳ ଦିଅ ବିଷ୍ଣୁଙ୍କୁ, ପାପରୁ ମୁକ୍ତି କରି ନିଅନ୍ତି ତାଙ୍କୁ। ବିଶେଷ ପୁରୁଷୋତ୍ତମ ସାର କ୍ଷେତ୍ରବର, ଏଥି ପୁଣ୍ୟ କଲେ ଯାଇ ବସେ ବୈକୁଣ୍ଠର। ଏତେ ବୋଲି ଉଦ୍ବିଗ୍ନ ଯେ ଦିବ୍ୟ ଜ୍ଞାନ ପାଇ, ବ୍ରାହ୍ମଣ ଜଣେ କଡ଼ାକି ଆଣିଲା ସେ ଯାଇ। ସେହି ଗୁଡ଼ ଶଗଡ଼କୁ ଦେଲା ବ୍ରାହ୍ମଣଙ୍କୁ, ବୋଇଲା ଭକ୍ଷଣ କର ଶ୍ରୀହରି ଏହାକୁ। ତେଡ଼େ ମହାପାପୀର ଯେ ପାପ ନାଶ ଗଲା, ତହୁଁ ବିଷ୍ଣୁ ପ୍ରୀତି ଅର୍ଥେ ଗୁଡ଼ ଦାନ କଲା। ଉଦ୍ବିଗ୍ନ ପଶିଲା ନଗ୍ରେ ସେ ଦିନ ରାତ୍ରରେ, ଚୋରି କରନ୍ତେଣ ବାରି ପକାଇଲେ ନରେ। ଯମଦୂତେ ତାକୁ ବେଗେ ନେବାକୁ ଆଇଲେ, ଚମରା ଲଗାଇଣ ଆଣ୍ଟରେ ଯେ ବାନ୍ଧିଲେ। ବିଷ୍ଣୁଦୂତେ ତହିଁ ଆସି ହୋଇଲେ ପ୍ରବେଶ, ଦେଖିଲେ ଭକ୍ତକୁ ବାନ୍ଧିଛନ୍ତି ଚର୍ମ ପାଶ। କୋପେ ତାଙ୍କୁ ବିଷ୍ଣୁଦୂତେ ବୋଇଲେ ବଚନ, କିମ୍ପା ବାନ୍ଧି ନେଉଅଛ ଆମ୍ଭ ଭକ୍ତ ଜନ। ଏଡ଼େ କି ନିର୍ଭୟ ଅଟେ ସେହି ଜନ୍ତୁପତି, ତୁମ୍ଭଙ୍କୁ ବେଶିଛି ଆମ୍ଭ ଜଗତର କତି। ଜୀବନରେ କାର୍ଯ୍ୟ ଥିଲେ ଯାଅ ଯମ ପାଶ, ନୋହିଲେ ଚକ୍ରରେ ସବୁ କରି ମୁଁ ବିନାଶ। ଯମଦୂତେ ବୋଇଲେ ମହାପାପୀ ବର, କୋଟି କୋଟି ହତ୍ୟା କରିଅଛି ଏ ସଂସାର। ବ୍ରହ୍ମହତ୍ୟା ଆଦି ସୁରାପାନ ସହିତରେ, ପାପ ସଂଖ୍ୟା ରୋମ ଯେତେ ଅଛି ଆ ଦେହରେ। ଏହାର ପାପ ନ କଲା ସଂସାରରେ ନାହିଁ, କେମନ୍ତେ ଆସିଛ ତୁମ୍ଭେ ଏହା ନେବା ପାଇଁ। ବିଷ୍ଣୁଦୂତେ ବୋଇଲେ ଯେ କହିଲ ଯା ସତ, ପାତକର ଭଣ୍ଡାର ଏ ଧର୍ମ ତତ୍ତ୍ୱ ସୁତ। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ବୈକୁଣ୍ଠ ସମାନ, ଏହି ଗୁଡ଼ ଶଗଡ଼କୁ ବିପ୍ରେ ଦେଲା ଦାନ। କୋଟି କୋଟି ଜନ୍ମର ଯେ ପାପ ମାନ ଥିଲା, ନାରାୟଣଙ୍କ ପ୍ରସାଦେ ସବୁ ଦୂର ଗଲା। ଯେଉଁ ଜନ ବିଷ୍ଣୁ ପ୍ରୀତି ଅର୍ଥେ ଦିଏ ଦାନ, ସବୁ ପାପ ନାଶ ଯାଏ ବୈକୁଣ୍ଠ ଭୁବନ। ଶୁଣି ଯମଦୂତେ ଡରେ ବାହୁଡ଼ିଣ ଗଲେ, ସକଳ ବୃତ୍ତାନ୍ତକୁ ସେ କହିଲେ। ଉଦ୍ବିଗ୍ନକୁ ବିଷ୍ଣୁଦୂତେ ରଥରେ ବସାଇ, ବୈକୁଣ୍ଠପୁରକୁ ତାକୁ ଘେନି ଗଲେ ତହିଁ। ଦକ୍ଷିଣ ଶ୍ରୀହରି ବେଗେ ପାଛୋଟି ଅଇଲେ, ଆଲିଙ୍ଗନ କରି ଦେଇ କୋଳେ ବସାଇଲେ। ଉଦ୍ବିଗ୍ନ ରହିଲା ମନନ୍ତର ବୈକୁଣ୍ଠରେ, ନାରାୟଣ ଲୀନ ତାକୁ କଲେ ହୃଦୟରେ। ନାନା ପ୍ରକାରେ ହରି ଭକ୍ତି ଯେ ଲଭଇ, ସଂସାର ସାଗରୁ ଯେହୁ ପାର ହୋଇଯାଇ। ଜଳରେ ଯେମନ୍ତେ ହଂସ ଯାଏ ଯେ ପହଁରି, ସେହି ରୂପେ ସଂସାରରେ ଜନେ ହନ୍ତି ପାରି। କ୍ଷଣେ ହୃଦୟରେ ହରି ଭକ୍ତି ଯାର ହୋଇ,
ମହାପାପୀ ହୋଇଲେ ସେ ମୁକତିଲ ଭଇ। ଶ୍ରୀ ପୁରୁଷୋତ୍ତମ ଦାନ ବିପ୍ରକୁ ଯେ ଦିଅନ୍ତି, ଅବଶ୍ୟ ପ୍ରସନ୍ନତାକୁ ବିଷ୍ଣୁ ଯେ ହୁଅନ୍ତି। ପାର୍ବତୀଙ୍କ ଆଗରେ ଯେ କହନ୍ତି ଶଙ୍କର, ଶୁଣ ଶ୍ରୀକୃଷ୍ଣର ଭକ୍ତି କ୍ରିୟା ଯୋଗ ସାର। ହରି ଭକ୍ତି ରତ୍ନମାଳା ବୋଲି ଏହି ଗୀତ, ଯେ ଶୁଣଇ ଭକ୍ତି ଭାବେ ହୁଅଇ ମୁକତ। ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥଙ୍କ ଚରଣ, ବିପ୍ର ନୀଳାମ୍ବର ଦାସ ପଶିଲା ଶରଣ। ଇତି ଶ୍ରୀ ପଦ୍ମପୁରାଣେ କ୍ରିୟା ଯୋଗସାର ହରିଭକ୍ତି ରତ୍ନମାଳା କଥା ପ୍ରବନ୍ଧେ ପୁରୁଷୋତ୍ତମ ନାମ ମହିମା କଥନେ ଉଦ୍ବିଗ୍ନ ଚରିତେ ନାମ ସପ୍ତଦଶ ଅଧ୍ୟାୟ। ଅଷ୍ଟାଦଶ ଅଧ୍ୟାୟ ଭଦ୍ରତନୁ ଚରିତ ଓ ପୁରୁଷୋତ୍ତମ ମହାତ୍ମ୍ୟ ବର୍ଣ୍ଣନ। ଶ୍ରୀ ମହାଦେବ ଉବାଚ, ଈଶ୍ୱର ବୋଲନ୍ତି ତୁମ୍ଭେ ଶୁଣ ଗୋ ପାର୍ବତୀ, ପୁଣି କହିବା ପୁରୁଷୋତ୍ତମ କ୍ଷେତ୍ରରତି। ତହିଁରେ ଯେ ଭକ୍ତି ଭାବେ ହରିଙ୍କି ପୂଜଇ, ଭକତଙ୍କ ଶ୍ରେଷ୍ଠ ସେହୁ ବୈକୁଣ୍ଠେ ବସଇ। ପୂର୍ବେ ଶ୍ରୀ ହରିର ଭକ୍ତ ଥିଲା ଦ୍ୱିଜବର, ତାହାର ମହିମା ସଂସାରର ଗୋଚର। ସେହି ଶ୍ରୀ ପୁରୁଷୋତ୍ତମ ମଧ୍ୟେ ବିପ୍ରବର, ତାହାର ଚରିତ ଶୁଣି ପାପ କର ଦୂର। ଭଦ୍ରତନ ବୋଲି ବିପ୍ର ଏକ ଥିଲା ତହିଁ, ସତ୍କୁଳ ସମ୍ଭବ ଯୋବା ସୁନ୍ଦର ଦିଶଇ। ପୂର୍ବ ପାପେ ତମ ବସେ ମହାମତ ହେଲା, ଇହ ପର ଲୋକ ଧର୍ମ ଶାସ୍ତ୍ର ହିଁ ଛାଡ଼ିଲା। ବିପ୍ରକୂଳେ ଜନ୍ମି ସଟ କର୍ମ ହିଁ ତେଜିଲା, ପାଷାଣ୍ଡଙ୍କ ସଙ୍ଗେ ପଡ଼ି ସାଧୁଙ୍କୁ ନିନ୍ଦିଲା। ପାପୀ ବିପ୍ରବେଶ୍ୟାରତ ପର ଦ୍ରବ୍ୟ ହାରି, ମିଥ୍ୟାଭାଷୀ ପର ଦ୍ରୋହୀ ଗୁରୁ ନିନ୍ଦା କରି। ବେଦମାର୍ଗ ପରିତ୍ୟାଗ ନ ପୂଜେ ଅତିଥି, ବେଶ୍ୟା ସଙ୍ଗେ ରତ ହୋଇଥାଇ ଦିବାରାତି। ଦିନେ ବିପ୍ର ଲୋକ ଲାଜେ ପିତୃ ଶ୍ରାଦ୍ଧ କଲା, ରାତ୍ରେ କାମାତୁରେ ବେଶ୍ୟା ଘରକୁ ସେ ଗଲା। ସୁମେଧା ବୋଲିଣ ବେଶ୍ୟା ପରଶା ଭରମା ସୁନ୍ଦରୀ, ନାନା ଅଳଙ୍କାରେ ଶୋଭା ମୁନି ମନୋହାରୀ। ଭଦ୍ରତନୁ ତାହା ଘରେ ପ୍ରବେଶ ହୋଇଲା, ବେନିକର ଯୋଡ଼ି ତାଙ୍କୁ ବିନୟ କହିଲା। ବୋଇଲା ସୁମେଧା ମୁହିଁ ତୋର ରୂପ ଧ୍ୟାଇ, କାମସର ବିନ୍ଧିଲା ମୁଁ ଛାଡ଼ି ନ ପାରଇ। ସୁନ୍ଦର ବଚନ ତୋର ଚନ୍ଦ୍ରମାକାର, ମଧୁପାନ କରିବି ମୁଁ ହୋଇଣ ଚକୋର। ପୃଥୁଳ ନିତମ୍ବ ଶୋଭା ପିନକୁଟ କୁମ୍ଭ, ମହାସୁଖ ଲଭିବି ମୁଁ କରି ପରିରମ୍ଭ। ତୋ ବିନା ନ ମୋତେ କିଛି ନ ରୁଚଇ, ପ୍ରାଣର ଔଷଧ ସଖୀ ଅଟୁ ମୋର ତୁହି। ତୋର ସୁନ୍ଦର ପଣେ ବନ୍ଦୀ ମୁଁ ହୋଇଣ, ଛାଡ଼ିଲି ସକଳ ନୀତି ବ୍ରହ୍ମ କର୍ମମାନ। ତତେ ନ ଦେଖିଲେ ଦଣ୍ଡେ ବଞ୍ଚି ନ ପାରଇ, ନିରନ୍ତର ତୋତେ ଧ୍ୟାନ ହୃଦେ କରୁଥାଇ। ତୁ ମୋହର ସଖୀ ଅଟୁ ପ୍ରାଣରୁ ଅଧିକ, ତୋ ସଙ୍ଗ ଲଭିଲେ ପାଇ ତୀର୍ଥ ଅଭିଷେକ। ସଂସାରେ ଯେତେକ ତୀର୍ଥ ଅଟୁ ମୋର ତୁହି, ତୋଠାରୁ ପରମ ସୁଖ ଆଉ କିଛି ନାହିଁ। ତୋତେ ଭୋଗ କରି ମୁହିଁ ହରିବି ସନ୍ତାପ, ତୁମର ଧ୍ୟାନ ଯଜ୍ଞ ପୂଜା ଜପ ତପ। ତୁମର ଯଜ୍ଞ କୀର୍ତ୍ତି ସକଳ ବ୍ୟବହାର, ତୁମର ଧର୍ମ କୀର୍ତ୍ତି ପ୍ରାଣର ଈଶ୍ୱର। ଅପୂର୍ବ ପଦାର୍ଥ ମାନ ଚୋରାଇ ଆଣଇ, ମୋହର ଦ୍ରବ୍ୟ ମାନ ସବୁ ତୋତେ ଯେ ଦେଇ। ଭୃତ୍ୟ ପାୟ ହୋଇ ପାଦେ କରିଥିବି ସେବା, ତୁମର ପରମେଶ୍ୱରୀ ଅଟୁ ବିଶ୍ୱଦେବା। ଦେଖ ଏ ବରଷା ନିଶି ଘୋର ଅନ୍ଧକାରେ,
ତୋତେ ମୂର୍ଚ୍ଛି ଦଣ୍ଡେ ରହି ନ ପାରଇ ଘରେ। ଜଳରେ ପୂରିଛି ଭୂମି ପଥ ନଦୀ ସଇ, ତହିଁରେ ଅଇଲି ବିଦ୍ୟୁଲତା ତେଜ ପାଇ। ଆଜ ଦିନ ପିତୃ ଶ୍ରଦ୍ଧା ହୋଇଥିଲା ମୋର, ଲୋକଲାଜ ପାଇଁ କଲି ସଂସାର ବ୍ୟବହାର। ତୋ ବିନା ସଖୀ ମୋତେ କିଛି ନ ରୁଚଇ, ଭକ୍ତି ମୁକ୍ତି ଦାତା ମୋର ସଖୀ ଅଟୁ ତୁହି। ଏମନ୍ତ ପ୍ରକାରେ ତାକୁ ବହୁ ସ୍ତୁତି କଲା, ଶୁଣି ସେ ସୁମେଧା ବେଶ୍ୟା ବଚନ କହିଲା। ବୋଇଲା ଭଦ୍ର ତନୁ ମୋର ବୋଲ ଶୁଣ, ଜାଣିଲି ତୋର ପିତା ଅପୁତ୍ରିକ ପୁଣ। ଧିକ ତୋର ମାତା ପିତା ଧିକ ବିପ୍ରବର, କିମ୍ପା ଜନ୍ମ ହୋଇଲୁ ତୁ ବ୍ରାହ୍ମଣ କୁଳର। ଶୁଣ ବିପ୍ରବର କର୍ମ ଭୂମି ଅଟଇ, ପାପ ପୁଣ୍ୟ ଯେ ଅର୍ଜଇ ସେ ତାହା ଭୁଞ୍ଜଇ। ପାଣିର ଫୋଟକା ପ୍ରାୟ ଅଟଇ ଏ ଦେହ, ଏଥେ ଯେ କରଇ ପାପ ପଡ଼ି ମାୟା ମୋହ। ମିଥ୍ୟା ଦେହ ଧରି ଯେହୁ ଧର୍ମ ଆଚରେ, ଅବଶ୍ୟ ସେ ମୂଢ଼ ଆତ୍ମା ପଡ଼ଇ ନର୍କରେ। ମିତ୍ର ପ୍ରାୟ କରି ଯେହୁ ପାତକ ସଞ୍ଚଇ, ସେ ପାପୀ ମଲେଣ ଅନ୍ତେ ମୁକତି ଲଭଇ। ଅଗ୍ନିରୂପୀ ପାପକୁ ଯେ ରଖଇ ଶରୀରେ, ପୁଣ୍ୟଦଗ୍ଧ କରି ତାକୁ ପକାଏ ନର୍କରେ। ବିପ୍ରକୂଳେ ଜାତ ହୋଇ ହେଲୁ ତୁ ଅଜ୍ଞାନ, ଧର୍ମ ଛାଡ଼ି ହରୁ ନିତ୍ୟ ପର ସ୍ତ୍ରୀ ମାନ। ପିତୃଯଜ୍ଞ ଦିନ ଆଜ ଅଟଇ ତୋର, ଏଥିପ୍ରତି ଇଚ୍ଛା କରୁଅଛୁ ବିପ୍ରବର। ଶ୍ରାଦ୍ଧ ଦିନେ ଯେଉଁ ନରେ ଶୃଙ୍ଗାର କରନ୍ତି, ରେତ ଭୋଗ କରି ସବୁ ପିତୃଗଣେ ଯାଆନ୍ତି। ଶ୍ରାଦ୍ଧ ଦିନେ ଯେଉଁ ନରେ କରନ୍ତି ଶୃଙ୍ଗାର, ଶ୍ରାଦ୍ଧ ଫଳ ଭୋଗ ତାର କରନ୍ତି ଅସୁର। ଧିକ ହେଉ ତୋର ବିପ୍ରହୀନ ବୁଦ୍ଧି କର୍ମ, ନର୍କ ଭୋଗ କରିବୁ ତୁ ଛାଡ଼ି ନିଜ ଧର୍ମ। ଯଥୋଚିତ ପ୍ରାତଃ ସ୍ନାସ ନିତ୍ୟ କର୍ମ ସାରି, ବୈଷ୍ଣବ ଜନ ବ୍ରହ୍ମଚାରୀ ବେଶ ଧରି। ଆମିଷ ମିଥୁନ ଲୁଣ ଦିବସ ଭୋଜନ, ପଯୁଷିତ ଆନ ମାଂସ ଦିବସ ଶୟନ। ବାର୍ତ୍ତା କି ଫଳାଦି ଯତ୍ନେ ବର୍ଜନ କରିବ, କାଂସ ପାତ୍ରେ କ୍ରମୁକ ଯେ ଦଧି ନ ଖାଇବ। କାର୍ତ୍ତିକ ବୈଷ୍ଣବ ଯେବେ କଥା କରଇ, ସକଳ ପାତକୀ ସେହି ନରକେ ପଡ଼ଇ। ବେଦାନ୍ତ ବିଧିରେ ଯେହୁ ବିଷ୍ଣୁ ପୂଜା କରି, ସେବିବ ତୁଳସୀ ଧାତ୍ରୀ ହରି ନାମ ଧରି। କୋଟି କୋଟି ଜର ଯେ ପାପ ହେବ ଯେ ଥିବ, କାର୍ତ୍ତିକରେ ବିଷ୍ଣୁ ପୂଜି ସକଳ ନାଶିବ। ପରର ଅନ୍ନ କି ନ ଭୁଞ୍ଜି ହବିଷ୍ୟ ଯେ କରେ, ଘୃତ ଦୀପ ଜାଳି ଦାମୋଦରଙ୍କ ଆଗରେ। ତାହା ପୁଣ୍ୟ ବେଦ ବର କହି ନ ପାରଇ, କୋଟି କୋଟି ବ୍ରହ୍ମ ହତ୍ୟା ପାପ ନାଶ ଯାଇ। ରାତ୍ରି ଆକାଶରେ ଯେହୁ ଦୀପ ଦିଏ ଦାନ, ସବୁ ବ୍ରହ୍ମ ପାପ ନାଶିଅ ସେ ବୈକୁଣ୍ଠେ ଭୁବନ। ସ୍ୱର୍ଗରେ ବଦ୍ରାଦି ଯେବେ ଦେଖି ବିଚାରନ୍ତି, ଧନ୍ୟ ପୁଣ୍ୟବନ୍ତ ଯାର ବିଷ୍ଣୁର ଭକତି। କାର୍ତ୍ତିକରେ ଦୀପ ଦେଇ ପୂଜେ ଦାମୋଦର, ସମସ୍ତ ପାପରୁ ସେହି ହୋଇଟି ପାର। ନାନା ନୈବେଦ୍ୟ ସଙ୍ଗେ ଶର୍କରା ମିଶାଇ, ହରିଙ୍କି କାର୍ତ୍ତିକେ ଦେଲେ ଅକ୍ଷୟ ସେ ହୋଇ। ଘୃତ ଦୁଗ୍ଧ ମିଶାଇ ଯେ ମୁଦ୍ଗର ସେ ଅନ୍ନ, କାର୍ତ୍ତିକେ ବିଷ୍ଣୁଙ୍କୁ ଦେଇ ତା ପାପ ବହନ। ଶୁକ୍ଳ ରକ୍ତ ପଦ୍ମ ପୁଷ୍ପେ ଯେ ହରି ପୂଜଇ, ପାପନାଶୀ ବିଷ୍ଣୁ ପୁରେ ପ୍ରବେଶ ହୁଅଇ। ପଦ୍ମ ଫୁଲେ ପୂଜଇ ଯେ ଦେବ ଦାମୋଦର, ତାହାର ସମାନ ଭକ୍ତ ନାହିଁ ତିନି ପୁର। କାର୍ତ୍ତିକେ ଯେ ବିଷ୍ଣୁ ପୂଜେ ପଦ୍ମ ପୁଷ୍ପ ଦେଇ,
ତାହା ଘରେ ଲକ୍ଷ୍ମୀ ଦେବୀ ସର୍ବଦା ଯେ ଥାଇ। ଯେ ପୂଜଇ ଶ୍ରୀହରିଙ୍କି ଦେଇ ପଦ୍ମ ବୀଜ, ପାପ ନାଶୀ ପୁଣି ଜନ୍ମେ ହୋଇଣ ସେ ଦ୍ୱିଜ। ପଦ୍ମ ପୁଷ୍ପର ମହିମା କହି ନ ସରଇ, ପୂର୍ବର ବୃତ୍ତାନ୍ତ ଶୁଣି ପାପ ନାଶ ତୁହି। ମଥୁରା କ୍ଷେତ୍ରରେ ଜନ୍ମିଥିଲା ବିପ୍ରବର, ଦେବବ୍ରତ ବୋଲି ନାମ ଅଟଇ ତାହାର। ସକଳରେ ଜାତ ବେଦ ଶାସ୍ତ୍ର ହିଁ ଜାଣଇ, ପରମ ତପସ୍ୱୀ ବିଷ୍ଣୁ ଭକ୍ତ ବଡ଼ ସେହି। ନିତ୍ୟ ଭକ୍ତି ଭାବରେ ସେ ପୂଜେ ଚକ୍ରଧର, ପାଦ ପଦ୍ମ ମଧୁ ପାନେ ଅଟଇ ଭ୍ରମର। ବେଦୋକ୍ତ ପ୍ରମାଣେ ସବୁ ଯଜ୍ଞ ମାନ କରେ, ରତ ହୋଇଥାଇ ଏକାଦଶୀ ପ୍ରତାଦିରେ। ସଂସାର ସମୁଦ୍ରରୁ ସେ ପାର ହେବା ପାଇଁ, ନାରାୟଣ ପୂଜି ନାମ ନିରତେ ଭାବଇ। ପରଦ୍ରବ୍ୟ ପର ସ୍ତ୍ରୀ ଲୋଭ ସେ ନ କରେ, ଶତ୍ରୁ ମିତ୍ର ଜନ ଦେଖେ ସମାନ ପ୍ରକାରେ। ଅତିଥି ଦେଖିଲେ ବିଷ୍ଣୁ ସମାନେ ପୂଜଇ, ଦେବବ୍ରତ ପୁଣ୍ୟ କେତେ କହି ନ ସରଇ। ଦିନେ ତାର ଦିବ୍ୟ ଜ୍ଞାନ ହୋଇଲା କଜାତ, ବିଚାରିଲା ପୂର୍ବେ ହୋଇଥିଲି କାହା ସୁତ। କି କୂଳରେ ଜନ୍ମି ତହିଁ କି ତପ ମୁଁ କଲି, ଏବେ ବିପ୍ର କୂଳେ ଆସି ଜନମ ହୋଇଲି। ଧନ୍ୟ ମୋର ପିତା ମାତା ଧନ୍ୟ ମୋର କର୍ମ, କେଉଁ ପୁଣ୍ୟ ଅର୍ଜି ବିପ୍ର କୂଳେ ହେଲି ଜନ୍ମ। ପୁଣି ଏଥୁ ଯାଇ ଏବେ କି ଜନ୍ମ ଲଭିବି, କେଉଁ ପୁଣ କହି ଏହା କି ରୂପେ ଜାଣିବି। କାହାକୁ ମୁଁ ପଚାରିବି ଏଥିର ବୃତ୍ତାନ୍ତ, ମନେ ବିଚାରିଲା ଏହା ଜାଣେ ଉମାକାନ୍ତ। ଏତେ ବୋଲି ଦେବବ୍ରତ ମନେ ବିଚାରିଲା, ବିଶେଷର ମହେଶଙ୍କ ଦେଉଳେ ପଶିଲା। ବିଚାରିଲା ସଦା ଶିବ ନାରାୟଣ ଦେହ, ତାଙ୍କ ବିନୁ କେ ଫେଡ଼ିବ ଆନ ମୁଁ ସନ୍ଦେହ। ବୋଇଲା ହୋଇ ବିହର ପାଦରେ ବକତ, ପ୍ରସନ୍ନେ କହିବେ ମୋର ପୂର୍ବର ବୃତ୍ତାନ୍ତ। ଏତେ କହି ଉମାକାନ୍ତ ବେନି ପାଦେ ପଡ଼ି, ପଢ଼ିଲା କ ଦିବ୍ୟ ସ୍ତୁତି ବେନି କର ଯୋଡ଼ି। ନମସ୍ତେ ଶଙ୍କର ଦେବ ପରମ ଈଶ୍ୱର, ନମ ଜ୍ଞାନ ରୂପୀ ଅନ୍ତେ ସଂସାର ସଂହାର। ନମ ସୃଷ୍ଟି ସ୍ଥିତି ନାଶ ସକଳ କାରଣ, ଏକ ରୂପ ତିନି ଦେହ ଅଟେ ତିନି ଗୁଣ। ଚନ୍ଦ୍ର ସୂର୍ଯ୍ୟ ଅଗ୍ନି ତିନି ନୟନ ତୁମ୍ଭର, ବିଭୂତିରେ ଶୋଭା ଅଙ୍ଗ ଗଙ୍ଗା ବହେ ଶିର। ନମ ନୀଳକଣ୍ଠ ମାଳ ମୁଣ୍ଡ ତ ଭୂଷଣ, ନମ ଷୋଳ ପାଣି ପଞ୍ଚଭକ୍ତ ତ୍ରିଲୋଚନ। ନମ ଜଟାଧର ପ୍ରଭୁ ପନ୍ନଗ ଭୂଷଣ, ନମସ୍ତେ ଶ୍ମଶାନ ବାସୀ ବୃଷଭ ବାହନ। ନମୋ ନାମ ନମ କାମ ଭସ୍ମକାରୀ ତ୍ରିପୁର ନାଶନ, ତୋ ସେବାନା ସୁର କୁଜେ କଲ ବରଦାନ। ନମସ୍ତେ ପିନାକୀ ଦେବ ଦକ୍ଷ ଯଜ୍ଞ ନାଶୀ, ପ୍ରେତଗଣେ ପ୍ରତି ପ୍ରଭୁ ନପ ବିଶ୍ୱବାସୀ। ତମେ ବ୍ରହ୍ମା ବିଷ୍ଣୁ ରୂପୀ ଚନ୍ଦ୍ର ସୂର୍ଯ୍ୟ ପୁଣ, ତୁମ୍ଭେ ଯେ ଅଗ୍ନି ପବନ କୁବେର ବରୁଣ। ନମ ସଦା ଶିବ ନମ ସୁପ୍ରସନ୍ନ ହୁଅ, ମୋହର ପୂର୍ବ ବୃତ୍ତାନ୍ତ ମୋତେ କହିଦିଅ। ସ୍ତୁତି ଶୁଣି ସୁପ୍ରସନ୍ନ ହେଲେ ତ୍ରିପୁରାରୀ, ଦେଖି ପଡ଼ିଲା ସେ ବିପ୍ରଭେନି ପାଦ ଧରି। ପ୍ରସନ୍ନ ହୋଇଣ ହର କହନ୍ତି ବଚନ, ଯେ ଇଚ୍ଛା ତୋହର ବିପ୍ର ମାଗ ହେ ବହନ। ବ୍ରାହ୍ମଣ ବୋଇଲା ଦେବ ତୁମ୍ଭ ଦର୍ଶନରେ, କୃତାର୍ଥ ହୋଇଲି ମୋର କି କାର୍ଯ୍ୟ ବରରେ। ଯେବେ ମୋତେ ସୁପ୍ରସନ୍ନ ହୋଇଲ ଶଙ୍କର, କହିବି ଯେ ମନେ ଅଛି ସନ୍ଦେହ ମୋର। କେବଳ ଜନିରେ ପୂର୍ବେ ମୁଁ ହିଁ ଜନ୍ମିଥିଲି, କେବଳ ପ୍ରକାରେ ଥାଇ କି ପୁଣ୍ୟ ଲୋଭିଲି। ଏବେ ଆସି ବିପ୍ର ଘରେ ହୋଇଲ ଜାତ, ପୁଣି ମୋତେ କେଉଁ ଜନି ହୋଇଲା ପ୍ରାପତ।
କେମନ୍ତେ ସଂସାରରୁ ମୁହିଁ ହେବି ପାରି, ତୁମ୍ଭ ବିନୁ ନ ଜାଣନ୍ତି କେହି ଶୂଳଧାରୀ। ତୁମ୍ଭେ ଜଗତ ଈଶ୍ୱର ସୃଷ୍ଟିରେ କାରଣ, ତୁମ୍ଭ ବିନୁ ଆନ କେହି ନ ପାରେ କହିଣ। ଶୁଣି ବିଶ୍ୱନାଥ ଦେବ ହରଷ ହୋଇଲେ, ପୂର୍ବର ଚରିତ ବିପ୍ର ଶୁଣତ ବୋଇଲେ। ଯହିଁ ଜନ୍ମି ଯେଉଁ ପରି ଥିଲା ତୋର ରୀତି, ଶ୍ରବଣ ସୁକୃତ କରି ଲଭିଲୁ ମୁକତି। ଏବେ କେଉଁ ରୂପେ ପୁଣି ହୋଇଲୁ ମୁକତ, ସକଳ କହିବା ପୂର୍ବା ପରର ଚରିତ। ସାବଧାନ ହୋଇ ବିପ୍ର ସବୁ ଏବେ ଶୁଣ, ଦଣ୍ଡକରଣ୍ୟ ମଧ୍ୟେ ଚାଣ୍ଡାଳ ଗୃହେଣ। ଦଣ୍ଡସେନ ବୋଲି ତହିଁ ଚାଣ୍ଡାଳେ କଥିଲା, 7 ଗୋଟି ପୁତ୍ର ତାର ଜନମ ହୋଇଲା। ସବୁରେଙ୍କ ମଧ୍ୟେ ଜ୍ୟେଷ୍ଠ ପୁତ୍ର ଅଟୁ ତୁହି, ଦଣ୍ଡପାଣି ବୋଲି ନାମ ତୋର ଅଟଇ। ଜୟ ଶ୍ରୀକୃଷ୍ଣ।